ସେପଟେ କଂଗ୍ରେସର ଚିନ୍ତନ ଶିବିର, ଏପଟେ ପଞ୍ଜାବର ବରିଷ୍ଠ ନେତାଙ୍କ ଦଳତ୍ୟାଗ ଘୋଷଣା। କଂଗ୍ରେସ ଛାଡ଼ିଲେ ତୃତୀୟ ପିଢ଼ିର କଂଗ୍ରେସ ନେତା ସୁନୀଲ ଛାକଡ କହିଲେ ଚାଟୁକାରମାନଙ୍କ ଦ୍ୱାରା ଘେରି ହୋଇ ରହିଛନ୍ତି କଂଗ୍ରେସର ଶୀର୍ଷ ନେତୃତ୍ୱ। କଂଗ୍ରେସ ଗୋଟିଏ ପଟେ ରାଜସ୍ଥାନରେ ଚିନ୍ତନ ଶିବିରରେ ପାର୍ଟି ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ ବୈଠକ କରୁଥିବା ବେଳେ ପାର୍ଟିକୁ ପଞ୍ଜାବରେ ଏକ ବଡ଼ ଝଟକା ଲାଗିଛି। ପଞ୍ଜାବ କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ରାଜ୍ୟସଭାପତି ସୁନୀଲ ଛାକଡ କଂଗ୍ରେସ ପରିତ୍ୟାଗ କରିବା ସମ୍ପର୍କରେ ଘୋଷଣା କରିଛନ୍ତି। ସୁନୀଲ ଛାକଡ କଂଗ୍ରେସ ଛାଡ଼ିବା ଘୋଷଣା ସମସ୍ତଙ୍କୁ ଚକିତ କରିଦେଇଛି। କଂଗ୍ରେସର ବରିଷ୍ଠ ନେତାମାନଙ୍କ ସମେତ ରାଜନୈତିକ ବିଶ୍ଳେଷକମାନେ ମଧ୍ୟ ଏଥିରେ ଚକିତ ହୋଇଯାଇଛନ୍ତି, କାରଣ ସୁନୀଲ ଛାକଡ ସାଧାରଣ କଂଗ୍ରେସ ନେତା ନଥିଲେ। ତାଙ୍କ ପରିବାର ଦଶନ୍ଧି ଦଶନ୍ଧି ଧରି କଂଗ୍ରେସ ସହ ଜଡ଼ିତ ଥିଲେ। ତାଙ୍କ ପିତା ବଳରାମ ଛାକଡ କଂଗ୍ରେସର ବରିଷ୍ଠ ନେତା ଥିଲେ ଓ ଲୋକସଭାର ବାଚସ୍ପତି ମଧ୍ୟ ଥିଲେ। ସୁନୀଲ ଛାକଡ ମଧ୍ୟ ପଞ୍ଜାବ ପ୍ରଦେଶ କଂଗ୍ରେସର ସଭାପତି ଥିଲେ। ସେ ହେଉଛନ୍ତି ତାଙ୍କ ପରିବାରର ତୃତୀୟ ପିଢ଼ି ଯିଏ କଂଗ୍ରେସ ସହିତ ଥିଲେ। ସେ କଂଗ୍ରେସ ତ୍ୟାଗ କରିବା ବେଳେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ସେ କହିଛନ୍ତି କଂଗ୍ରେସର ଶୀର୍ଷ ନେତୃତ୍ୱ ଚାଟୁକାରମାନଙ୍କ ଦ୍ୱାରା ଘେରି ହୋଇ ରହିଛି। ଏହି କାରଣରୁ କଂଗ୍ରେସ ଧୀରେ ଧୀରେ ରସା ତଳଗାମୀ ହେଉଛି। ପାର୍ଟି ଛାଡ଼ୁ ଛାଡ଼ୁ ସେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ପରାମର୍ଶ ମଧ୍ୟ ଦେଉଛନ୍ତି। ସେ କହିଛନ୍ତି ଯେ ସାରା ଦେଶରେ ରାଜନୀତି କରନ୍ତୁ, ହେଲେ ପଞ୍ଜାବକୁ ଛାଡ଼ି ଦିଅନ୍ତୁ। ରାଜସ୍ଥାନର ଉଦୟପୁରଠାରେ କଂଗ୍ରେସର ଚିନ୍ତନ ଶିବିରରେ ଉଲ୍ଲେଖ କରି ସେ କହିଛନ୍ତି କଂଗ୍ରେସର ବର୍ତ୍ତମାନ ସ୍ଥିତି ଦେଖି ଦୟା ଆସୁଛି। ଏହି ଶିବିରକୁ ସେ କେବଳ ଔପଚାରିକତା ମାତ୍ର ବୋଲି କହିଛନ୍ତି। ସେ ରାଜସ୍ଥାନର ଉଦୟପୁରଠାରେ କଂଗ୍ରେସ ଚିନ୍ତନ ଶିବିର କରାଯିବାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି କଂଗ୍ରେସର ଶୀର୍ଷ ନେତୃତ୍ୱକୁ ପାର୍ଟି ଆଦୌ ଚିନ୍ତା ନାହିଁ, କାରଣ ଯଦି ସେମାନଙ୍କର ପାର୍ଟି ପାଇଁ ଚିନ୍ତା ଥାନ୍ତା ତେବେ ସେମାନେ ଏହି ଚିନ୍ତନ ଶିବିରକୁ ଉଦୟପୁର ପରିବର୍ତ୍ତେ ଉତ୍ତରପ୍ରଦେଶର କୌଣସି ସ୍ଥାନରେ କରିପାରିଥାନ୍ତେ। ଉତ୍ତରପ୍ରଦେଶରେ କଂଗ୍ରେସର ସ୍ଥିତି ଅତ୍ୟନ୍ତ ଦୟନୀୟ ହୋଇସାରିଛି। ସେଠାରେ ବିଧାନସଭା ଆସନରେ କଂଗ୍ରେସ ପ୍ରାର୍ଥୀଙ୍କୁ ସେତେ ଭୋଟ ମଧ୍ୟ ମିଳିନାହିଁ ଯେତେ କୌଣସି ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀଙ୍କୁ ମିଳିଥାଏ। ପାର୍ଟିର ଏହି ବର୍ତ୍ତମାନ ସ୍ଥିତି ପାଇଁ କଂଗ୍ରେସର ଶୀର୍ଷ ନେତୃତ୍ୱ ଅର୍ଥାତ୍ ସୋନିଆ, ରାହୁଲ ଏବଂ ପ୍ରିୟଙ୍କା ଦାୟୀ ବୋଲି କହିଛନ୍ତି। ସେ କହିଛନ୍ତି ଯେ 1984 ମସିହାରେ AK-47 ହିନ୍ଦୁ ଓ ଶିଖ୍ମାନଙ୍କୁ ଅଲଗା କରିପାରିନଥିଲା, ହେଲେ କଂଗ୍ରେସ ନେତା ଅମ୍ବିକା ସୋନି ତାକୁ କରିଥିଲେ। ସେ ହିନ୍ଦୁ ଓ ଶିଖ୍ମାନଙ୍କୁ ପରସ୍ପର ମଧ୍ୟରେ ଲଢ଼େଇଥିଲେ। ଅମ୍ବିକା ସୋନି ଏଭଳି ପ୍ରଚାରିତ କରିଥିଲେ ଯେ ଯଦି ପଞ୍ଜାବରେ କୌଣସି ହିନ୍ଦୁ ମୁଖ୍ୟମନ୍ତ୍ରୀ ହୁଏ ତେବେ ଏଠାରେ ନିଆଁ ଲାଗିଯିବ। ଅନ୍ୟପକ୍ଷରେ ନବଜୋତ ସିଂ ସିଦ୍ଧୁ ଏହି ମାମଲାରେ ସୁନୀଲଙ୍କ ସମର୍ଥନରେ ବାହାରିଛନ୍ତି। ସେ କହିଛନ୍ତି ଯେ ସୁନୀଲ ଛାକଡଙ୍କୁ ପାର୍ଟି ହରାଇବା ଉଚିତ ନୁହେଁ, ସେ କଂଗ୍ରେସ ପାଇଁ ବଡ଼ ଆସେଟ୍। ତାଙ୍କ ସହ କଥାବାର୍ତ୍ତା କରି ତାଙ୍କୁ ଫେରାଇ ଆଣିବା ଆବଶ୍ୟକ ବୋଲି ସେ କହିଛନ୍ତି।